कोविड योद्धा को ठोकीदे राज्य सरकार मयूरभंज बारीपदार कार्यरत थिबा एएनएम स्वास्थ्यकर्मी गोरधारणा तृतीय दिन में पहुंची तेज प्रथम दिन में जिला स्वास्थ्य विभाग एडीएम एवं आसी सात दिन भितर बकाया तीन मस दरमा देदेबा कथा कहता बेले धारणारत स्वास्थ्यकर्मी को ताहा ग्रहण करना फल धारणा जारी रही गत काली सरकार स्तर में कहीं आलोचनापी आसनपड़ी एणु आज तृतीय दिवस धारणा पहुंची बकाया दरमा सह पुनः निजुक्ति दावी नहीं धारणा कोविड केयार होम निजुक्ति पाई बसी स्वास्थ्यकर्मी तेज संपर्कित अधिक सूचनापी आम सहित सदासख जोड़ी आम प्रतिनिधि बारीपदारू रंजन दास रंजन जो भाव में आम गत काली से समान अवस्था देखी थे कि जो एएनएम कर्मचारी मैंने अच्छा से मैंने गत काली द्वितीय दिन था से धारण बसते आज हूँ तृतीय दिन कोविड योद्धा को ठकीदे राज्य सरकार यह अधिक अपडेट कौन रही निश्चित पक्षे विस्मी देखु जो गत कालीर जो पर दिन पाखु जो धारणा दिया जो आज तृतीय दिवस पहुंची गणधारणा कहुपे जो आमर एएनएम कर्मी स्वास्थ्यकर्मी को निजुक्ति दि जाइला जो कोविड केयर होम मानक से आज जो अच्छी आज तर जो आंदोलन आज तृतीय दिवस पहुंची सीधा सड़क से राति एठार पड़ी थे मुझे चित्र देखा राति तमाम एठार पड़ी रही बर्षा काकर थंडा को न कर बसिक रही गोटे पक्ष कहीपर जे वर्तमान पर्यंत सरकारी स्तर में कौन सह आलोचना करवा किर कथ को शुणा भाया सेमती कौन किसी समय आसी ना बर्तमान जहाँ भी हूँ आम सीधा सड़क तुम्हारे आलोचना करवा प्रतिक्रिया रखा किए किए देखा करने को आसने आपं आज आंदोलन आज तृतीय दिवस पहुंची जो धारणा बस आज तीन दिन में पहुंचा कौन कह से नहीं आज किए किए आप बर्तमान पर्यटन आपको आसिले ताने कौन सूचना अच्छी सूचना दिखाँ काली तो मुख्यतः आमर जिला परिषद जी आमर सुजाता मैडम सुजाता मुर्मू जी अच्छा आमर जिला परिषद बीजेपी रे का आसी आसिकिना सहित आम विशेश्वर सार जी टुडू सी आसबार बापा देहांत जो प्रतिबदल प्रदीप महांती जी सी आसी आमर समस्त समस्या जी आम पाखे जो उपनीत सब करूँ सी कहले आमपाई युक्तात्मक भाव में जी कह कथा से कही भी आसेम्बली शीतकालीन अधिवेशन जो आम आरंभ होगा जाऊँ आमर समस्त समस्या को सी आलोकपात करेंगे बोली आमको प्रतिश्रुतिबद्ध करमें आशा रही आम जे कौन समस्या जी रही सबको उपस्थापन करेंगे आमर पूर्ण भरोसा रही तापरे देखा जाओ कौन हो आमे भी तबे मुख्य समस्या आप कौन कौन थी आंदोलन जो आंदोलन बस कौन कौन आप धारणा थी कौन कौन नहीं बस आमर मुख्यतः हूँ निजुक्ति का देखूँ निजुक्ति बहुत पूर्वर बाहरी था 2000 केते आपण भी जानते सरकारी स्तर में केते निजुक्ति बाहरी स्वास्थ्यकर्म बहुत संपूर्ण खाली पड़ता स्थान आमको निजुक्ति से दि जाए पाने बहुत अच्छा प्राइवेट थे प्राइवेट रू सब स्थानातरित होना गवर्नमेंट जेहेतु पोस्टिंग बाहरी एत दिन पर किसी गोटे आशा रखिक से सब एम पार्टिसिपेट करेतु रही गवर्नमेंट रही रही से सब छाड़ी छुड़ा कि जिते बहचिले एट को कला बल के देखला बेलू तीन मस कौट कम्प्लीट हो तो कौट तीन मस कम्प्लीट भी होनी इवेन आपड़ भी देखी बहुत दिन रूसब चली रही तो एपर्त अवस्था देखुं संगीन आम यकार ट्रेनिंग करी हम जो ट्रेनिंग कंटिन्यू चली कंटिन्यू बेसीस चली ठीक हूँ आप उत्तर कहतु आपड़ जानते यार उत्तर आपण भी जानते आ पब्लिक यार भल भाव जानते छुआ मान ट्रेनिंग करूँ कि ठीक भाव में पोस्टिंग दिहनी कि कौन सी तरह नहीं कि एनगेज कराऊनि यहाँ ट्रेनिंग रान कौन तालीम प्राप्त करिवार मूल्य कौन एटा मूल्य ही निरर्थक हम निश्चित पक्षे विस्मी देखो गोटे कथा सीधा साल प्रतिक्रिया रोचे जो सेम नहीं तालीम नहीं सारापर जो सरकारी स्तर में निजुक्ति दवा कथा निजुक्ति दवापाई कौन प्रक्रिया सृष्टि होना कि सरकारी स्तर से कौन किसी पोस्ट बाहर ना जहाँ निपे तेज गोटे कथा कह जाए जो आज तृतीय दिवस आंदोलन पहुंची केवल प्रथम दिवस जो आम डाक्तखाना करतृपक्ष कि जो आम स्वास्थ्य विभाग जो अच्छा जिला स्वास्थ्य अधिकारी जो एडीएम अच्छा एडीएम आसिक सहित कथबार्ता करते जो बाकिया अर्थ रही बाकिया दरमा रही तीन मस सात दिन मध्य दवापाई से केवल प्रतिश्रुति देते पुनः निजुक्ति दबे केवल सरकार निकट को लिखित भाव में जनइबे बोली तेज एठार जो धारणरत कर्मी मैंने बस स्वास्थ्यकर्मी मैंने बस गोटे कथ रही पुनः निजुक्ति दि जाऊ भाव में अलग जिला गुड़िक पुनः निजुक्ति दि जाता सेमती भाव में पुनः निजुक्ति दि जाऊक करोना सरी ना करोनार जो प्रकोप कमी ना तेणुक पुनः निजुक्ति दाबी से आम आउ जे भौणी अच्छा प्रतिक्रिया रखा कौन कहे कौन कह मनालोपा मुद्रा महांत मुझ बेतनटी गोष्ठी स्वास्थ्य केन्द्र आसी
ସାର୍ ମାନେ ଅଲଗା ଡିଷ୍ଟ୍ରିକ୍ଟରେ ମାନେ ତା'ର ଏକ୍ସଟେନ୍ସନ୍ ହେଇଛି ତିନି ମାସ ତାଙ୍କର କଣ୍ଟିନ୍ୟୁ ପରେ ତାଙ୍କର କଲେକ୍ଟର ଷ୍ଟାଡିୟମ୍ ମିଶିକି ତାଙ୍କର ଛୁଆମାନଙ୍କର ଆମର ପାଖରେ ପ୍ରୁଫ୍ ବି ଅଛି ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ତାଙ୍କର ଏକ୍ସଟେନ୍ସନ୍ ହେଇଛି ତ ଯେହେତୁ ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏଠାରେ ଲୋକମାନେ ଆମେ ଫିଲ୍ଡରେ କାମ କରୁଛୁ ଆମେ ତୃଣମୂଳ ସ୍ତରରେ କାମ କରୁଛୁ ଏଇଠି ଷ୍ଟାଡିୟମ୍ କି କଲେକ୍ଟର ଯାଇନଥିଲା ଯେତେବେଳେ କରୋନା ଆମ ଖାଲି ମୁଁ ବେତନଟି ବ୍ଲକ୍ କଥା କହିବି ଅଦର ବ୍ଲକ୍ କଥା ମୁଁ ଜାଣିନି ଗୋଟେ ଦିନରେ ଆମର ଆଣ୍ଟିଜେନ୍ ଟେଷ୍ଟରେ 25 ଏବଭ୍ କେସ୍ ଗୋଟେ ଦିନରେ 25 ଏବଭ୍ କେସ୍ ବାହାରିବେ ଏପଟେ ଆର୍ଟିଫିସିଆଲ୍ ଆହୁରି ଆସିବେ 10-12 ଆସିବେ ସେତିକି କେସ୍କୁ ଆମେ ହିଁ କଣ୍ଟ୍ରୋଲ୍ କରୁଛୁ ୱିଦାଉଟ୍ ପ୍ରିକୁଏସନ୍ କିଛି ବି ନଥାଏ ସାର୍ ଗ୍ଲୋଭ୍ସ ଦେବେ ଗୋଟେ ଯିବେ ଆପଣ ଯିବେ ଆମେ ଯିବା ଇଣ୍ଡିଆନ୍ କହିବା ପାଇଁ ସେଠି ଦେବେ ସାତଟା ଗ୍ଲୋଭ୍ସରେ ଆମେ କ'ଣ ଗୋଟେ ପେସେଣ୍ଟ ତ ଗୋଟେ ପାଖାପାଖି ନୁହଁନ୍ତି ଏଠି ସେଠି ଆମେ ଗୋଟେ ପିନ୍ଧିକି ତା ପାଖକୁ ତାକୁ ଯିବା କି ସେମିତି ଆମକୁ ତ ଇନଫେକ୍ଟେଡ୍ ହେଇଯିବ ନା ତ ସେ କିଛି ପ୍ରିକସନ୍ ନଥିଲା କହିବାକୁ ସାପ୍ଲାଇ ନାହିଁ ତ ଏଇଟା ସରକାର ଉପରେ ଅପାରଗତା ନା ଆପଣଙ୍କ ସହିତ ଯେତେବେଳେ ଆପଣ ଚୁକ୍ତି କରିଥିଲେ ଯେତେବେଳେ ଆପଣ ନିଯୁକ୍ତି ପାଇଥିଲେ ସେତେବେଳେ ଚୁକ୍ତି ଭିତରେ ଆପଣଙ୍କୁ 3 ମାସ ପାଇଁ ନିଯୁକ୍ତି ଦିଆଯାଇଥିଲା ଏବଂ 3 ମାସ ଯାହା ସରିଗଲା ବୋଲି ଯାହା ସୂଚନା ଦେଉଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କ ଚୁକ୍ତି ସରିଯାଇଛି ଆଜି କାହିଁକି ଆପଣମାନେ ପୁଣି ଆଉଥରେ ଧାରଣାରେ ବସିଛନ୍ତି ଆମେ ଏଇଥିପାଇଁ ବସିଛୁ ଯେହେତୁ ଆମେ ଏତେ ବର୍ଷ ହେଲା ଯେହେତୁ 10 ବର୍ଷ ହେଲାଣି କୌଣସି ପୋଷ୍ଟ ବାହାରୁ ନାହିଁ ଯଦି ମାନେ ଭ୍ୟାକେଣ୍ଟ ନାହିଁ ତ ସବୁ ପ୍ରତିବର୍ଷ ଆଜି ଏଇ କରୋନା ଷ୍ଟେଜ୍ରେ ବି କ'ଣ ପାଇଁ ଆଡମିସନ୍ ସେ ନେଉଛି ଏଇ ଛତୁ ଫୁଟିଲା ପରେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଖୋଲିଦେଇକି ଏତେ ଏତେ ଟ୍ରେନିଂ କ'ଣ ପାଇଁ ଦେଇଛୁ ଯେଉଁ 10 ବର୍ଷ ହେଲାଣି ଆମ ଭଉଣୀମାନେ ବସିଛନ୍ତି ସେମାନେ ଆମେ କ'ଣ କରିବା ତ ଆଜି ଆମକୁ ଏଇଟା ଫିଲ୍ ହେଉଛି ଯେ ଆମେ ପାଠ ପଢି ହିଁ ଭୁଲ ଆମେ ଯଦି ପ୍ରଥମରୁ ମାନେ ଚାଷ କାମ କି ଅଲଗା କିଛି ସେଇଟା ଫଳପ୍ରଦ ହେଇଥାନ୍ତା କିନ୍ତୁ ତାହେଲେ ଟ୍ରେନିଂ କ'ଣ ପାଇଁ ଦେଉଛି ଯଦି ସେ ଦେଇପାରିବନି ଆମକୁ ଚାକିରି ନିଶ୍ଚିତ ପକ୍ଷେ ଦେଖନ୍ତୁ ବିସ୍ମି ତାଙ୍କର କଥା ରହୁଛି ଯେମିତିକି ସେମାନେ ପାଠ ପଢ଼ିଛନ୍ତି ପାଠ ପଢ଼ି ସାରିଲା ପରେ ବେକାର ରହିଥିଲେ ଦୀର୍ଘ ଦିନ ଧରି ଯଦି ତାଙ୍କୁ ଯେଉଁ କରୋନା ସମୟରେ ଯେଉଁ COVID-19 ଗାଇଡ଼ଲାଇନ୍କୁ ଲକ୍ଷ୍ୟ କରିକି ଯେଉଁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ତେବେ ସେ ନିଯୁକ୍ତିରେ ତାଙ୍କର ଯେଉଁ କହିବା କଥା ଥିଲା ତାଙ୍କୁ ନିଯୁକ୍ତି ଦେଲା ପରେ ତୁରନ୍ତ କାଢ଼ିଦେବାଟାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି ଆହୁରି ମଧ୍ୟ ତାଙ୍କର ରହିଛି ଅନେକ ପ୍ରକାରର ପରିଭାଷା ରହିଛି ଯେମିତିକି ତାଙ୍କର କୁହାଯାଇପାରେ ଯେମିତି ଅଲଗା ଜିଲ୍ଲାଗୁଡ଼ିକରେ ତାଙ୍କୁ ପୁଣି ପୁନଃନିଯୁକ୍ତି ମିଳିଛି ସେମିତି ଭାବରେ ତାଙ୍କୁ ମଧ୍ୟ ସେମାନେ କହୁଛନ୍ତି ତାଙ୍କ ଜିଲ୍ଲାରେ ମଧ୍ୟ ପୁଣି ପୁନଃନିଯୁକ୍ତି ମିଳୁ ଏବଂ ତାଙ୍କର ଯେମିତି କୁହାଯାଇପାରେ ତାଙ୍କର ଯେଉଁ ବାକି ଅର୍ଥରାଶି ମଧ୍ୟ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯେଉଁ କାର୍ଯ୍ୟ ଆରମ୍ଭ ଠାରୁ ମଧ୍ୟ ଆଜି ପର୍ଯ୍ୟନ୍ତ କୋଭିଡ୍ ଯୋଦ୍ଧାଙ୍କୁ ଠକି ଦେଇଛନ୍ତି ରାଜ୍ୟ ସରକାର ବୋଲି କୁହାଯାଉଛି ଅର୍ଥାତ୍ 3 ମାସ ନିଯୁକ୍ତି ଦେଇ ଦରମା ନଦେଲେ ଛଟେଇ କରିବା ପାଇଁ ଯାହା ସେମାନଙ୍କର ସୂଚନା ଆସୁଛି ଏବଂ ସବୁଠାରୁ ବଡ଼ କଥା 3 ମାସ ନିଯୁକ୍ତି ଦେଲେ କିନ୍ତୁ ଦରମା ନଦେଇ ସେମାନଙ୍କୁ ଛଟେଇ କରାଯାଉଛି ଏବଂ ତାହାକୁ ନେଇ କେବଳ ଗୋଟିଏ ସ୍ଥାନ ଅନେକ ସ୍ଥାନରୁ ମଧ୍ୟ ଏଭଳି ଦାବି କରୁଛନ୍ତି କିନ୍ତୁ ଦେଖାଯାଉ ଆଗାମୀ ଦିନରେ ସେମାନଙ୍କ ଦାବି ସରକାର କେତେ ଦୂର ଶୁଣୁଛନ୍ତି ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ କୋଭିଡ୍ ଯୋଦ୍ଧାଙ୍କୁ ଠକିଦେଲେ ସରକାର 3 ମାସ ଚାକିରି ପରେ CCHANM ମାନଙ୍କୁ ଉଚ୍ଛେଦ କଲେ ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ANM ମହାମାରୀ କରୋନାକୁ ନିୟନ୍ତ୍ରଣରେ ଆଣିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ 109 ଜଣ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦେଇଥିଲା ଜିଲ୍ଲା ପ୍ରଶାସନ ହେଲେ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କୋଭିଡ୍ ମୁକ୍ତ ହୋଇନଥିଲେ ହେଁ ସମସ୍ତ କର୍ମୀଙ୍କୁ ଛଟେଇ କରିଦେଲେ ସରକାର ଦିନକୁ ଦିନ ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟ କର୍ମୀମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି ହେଲେ କେବଳ 3 ମାସ ପାଇଁ ସରକାର କାହିଁକି ଚାକିରି ଦେଇ ପୁଣି ଛଟେଇ କଲେ ବୋଲି ପ୍ରଶ୍ନ କରିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ ଆମକୁ ରାତି 12 ବଜେ 11 ବଜେ ବି ଫୋନ୍ କରିକି କୁହାଯିବ ଯେ ଯାଇକି ପେସେଣ୍ଟର BP ମାପିବା ପାଇଁ କି ପଲ୍ସ ଅକ୍ସିମିଟର ଦେଖିବା ପାଇଁ ହଁ ସେତେବେଳେ ବି ଆମେ ରାତି ଛୁଆ ପିଲା ଛାଡ଼ିକି ଘରେ ସଂସାର ଛାଡ଼ିକି ଯାଇକି ପେସେଣ୍ଟକୁ ରାତି 24 ଘଣ୍ଟା ସେବା ଦେଇଛୁ ଆମେ ସେଥିପାଇଁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଦରମା ବରଂ କମ୍ ଦିଆଯାଉ ଯେମିତି ଆମର ସରକାରଙ୍କ ଯାହା ଅଛି ପେରୋଲ୍ କିନ୍ତୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମେ ତ ପାଠ ପଢ଼ିନଥିଲୁ ନା 2 ବର୍ଷ 3 ମାସ ଚାକିରି କରିବା ପାଇଁ ଆମେ ଆମର ନିଜର ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଲାଇଫ୍ ଟାଇମ୍ କେମିତି ଆମ ଆମେ କେମିତି ଚଳିବୁ ସେଇଥିପାଇଁ ଆମେ ପାଠ ପଢ଼ିଥିଲୁ 2 ବର୍ଷ 3 ମାସ ଚାକିରି ଦେଇକି କ'ଣ ସରକାର ଏଇଟା କରୁଛନ୍ତି ଆମେ ପୁନଃ ନିଯୁକ୍ତି ପାଇବାର ଲାଗି ଏଠାନ୍କେ ଆସିଛୁ କାରଣ ଆମର ଆମେ 3 ମାସ ଲାଗି ଚାକିରି ନାଇଁ କରି ଆମେ 2 ବର୍ଷ କାଳ ଏଥିଲାଗି ପାଠ ପଢ଼ିଲୁ ଯେ ସବୁଦିନ କେମିତିକରି ଆମେ ନିଜର ଗୁଡ଼େ ଆମେ ନିଜେ ଠିଆ ହେଇକିରି ଆମର ଛୁଆ ପିଲାକେ ଆମେ କେମିତିକରି ଭଲ ମଣିଷ କର୍ମୁ ସେଥିର୍ଲାଗି ଆମେ ଏଠାନ୍କେ ଆସିଛୁ ତେଣୁକରି CDMO ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମର ଦାବିଟା ସେ ଗ୍ରହଣ କରିବେ